ଡିସେମ୍ବର ପହିଲାରୁ ରାଜ୍ୟରେ ପୁଣି ନୂଆ ମୋଟରଯାନ ଆକ୍ଟ କଡ଼ାକଡ଼ି ହେବ ଶୁଣି ଲୋକେ ଛାନିଆ। ମୋଟା ଅଙ୍କର ଜରିମାନାରୁ ମୁକୁଳିବା ପାଇଁ ରାଜ୍ୟ ସରକାର ନୂଆ ନିୟମକୁ ତିନି ମାସ କୋହଳ କରିଥିବାର ସମୟ ସରିଆସୁଛି। ତେଣୁ ଡିସେମ୍ବର ପହିଲାରୁ ଏହି ନିୟମ ପୁଣି କଡ଼ାକଡ଼ି ହେବାକୁ ଥିବାରୁ ସଠିକ କାଗଜପତ୍ର କରିନଥିବା ଗାଡ଼ି ଚାଳକ ଏବେ ଆରଟିଓ ଅଫିସରେ ଭିଡ଼ ଜମାଇଛନ୍ତି। ଟ୍ରାଫିକ୍ ନିୟମକୁ ନେଇ ଗାଡ଼ି ଚାଳକଙ୍କୁ ମୋଟ ଅଙ୍କର ଫାଇନ୍କୁ କୋହଳ ପାଇଁ ଦିଆଯାଇଥିବା ତିନି ମାସର କଣ୍ଟ ପୂରିବ ନଭେମ୍ବର ଶେଷରେ। ଏତେଦିନ ରାଜ୍ୟ ସରକାର ଗାଡ଼ି କାଗଜପତ୍ର କରିବା ପାଇଁ ସମୟ ଦେଇଥିଲେ ମଧ୍ୟ ବହୁ ଲୋକ ଏଯାଏ କାଗଜପତ୍ର କରିନାହାନ୍ତି। ତେଣୁ ଭୁବନେଶ୍ୱରରେ ଥିବା ଦୁଇଟି ଆରଟିଓରେ ପୁଣି ସାଧାରଣ ଗାଡ଼ି ଚାଳକଙ୍କ ଭିଡ଼ ଜମିଛି। ସେପ୍ଟେମ୍ବର ପହିଲାରୁ ସାରା ଦେଶରେ ସଂଶୋଧିତ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଆବଶ୍ୟକୀୟ ଗାଡ଼ି କାଗଜପତ୍ର ନଥିଲେ ଅମାନିଆ ଗାଡ଼ି ଚାଳକଙ୍କୁ ଭରିବାକୁ ପଡ଼ିବ ମୋଟା ଅଙ୍କର ତଣ୍ଡ। ଗାଡ଼ି ଚାଳକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ, ହେଲମେଟ୍, ପଲ୍ୟୁସନ୍ ସାର୍ଟିଫିକେଟ୍, ଦୁଇଚକିଆ ଗାଡ଼ିରେ ଦୁଇଜଣ ବସିବେ, ସମସ୍ତ ଦୁଇଚକିଆ ଯାନ ଆରୋହୀ ହେଲମେଟ୍ ପିନ୍ଧିବେ, କାର୍ ଚାଳକ ସିଟ୍ ବେଲ୍ଟ ବାନ୍ଧିବା ଆବଶ୍ୟକ ରହିଛି। ତେବେ ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଲେ ମଧ୍ୟ କାମ ହୋଇପାରୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରେ ତିନୋଟି ଅସ୍ଥାୟୀ ଆରଟିଓ କାର୍ଯ୍ୟାଳୟ ଖୋଲିଥିଲା, କିନ୍ତୁ ସେଗୁଡ଼ିକ ମଧ୍ୟ ବନ୍ଦ ହୋଇଯାଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହୀଦନଗର ବିଏମ୍ସି ମଲ୍ ଓ ଏଜି ଛକ ପରିବହନ ଭବନରେ ଖୋଲିଥିବା କାଉଣ୍ଟର ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି, ଫଳରେ ଗାଡ଼ି ଚାଳକ ଏବେ ଆଚାର୍ଯ୍ୟ ବିହାର ଓ ପଟିଆରେ ଥିବା ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।